ଏବେ ଆସିଲା ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଦେଖନ୍ତୁ ଆର୍ଆଇ ଆଇସିଡିଏସ୍ ସୁପରଭାଇଜର ଏଆର୍ଆଇ ଅମିନ୍ ଏସ୍ଏଫ୍ଏସ୍ର କମେଣ୍ଟ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଯଦି ଆମେ ଦେଖିବା ଆପଣଙ୍କର 23 ଅଗଷ୍ଟ 2024ରେ ଆପଣଙ୍କର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରର ଏକ୍ଜାମ୍ ଡେଟ୍ ଆପଣମାନେ ଅଫିସିଆଲି ରିଲିଜ୍ କରାଯାଇଛି ପ୍ରିଲିମ୍ ଏକ୍ଜାମ୍ ପାଇଁ। ଆପଣଙ୍କର ଆର୍ଆଇ ଆଇସିଡିଏସ୍ ସୁପରଭାଇଜର ଏଆର୍ଆଇ ଅମିନ୍ ଏବଂ ଏସ୍ଏଫ୍ର ଆପଣଙ୍କର କମେଣ୍ଟ ସିବିଆର୍ଇ ମୋଡ଼୍ରେ ଆପଣଙ୍କର କମେଣ୍ଟ ଏକ୍ଜାମିନେସନ୍ ଚାଲିବ ଯେଉଁଟାକି କମ୍ପ୍ୟୁଟର ବେସ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଚାଲିବ। ତାର ଡେଟ୍ ଯଦି ଆମେ ଦେଖିବା ଆପଣମାନେ ଦେଖି ସାରିଛନ୍ତି 20 ସେପ୍ଟେମ୍ବରରୁ 20 ଅକ୍ଟୋବର ମଧ୍ୟରେ ଆପଣଙ୍କର ଏକ୍ଜାମିନେସନ୍ଟି ଚାଲିବ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଛି ଯେହେତୁ ଯଦି ଆମେ ଦେଖିବା ଆପଣଙ୍କର ଏସ୍ଏସ୍ସିର ଏକ୍ଜାମ୍ କ୍ୟାଲେଣ୍ଡର ମଧ୍ୟ ଡିକ୍ଲେୟାର କରାଯାଇଛି ଏଥିରେ ମଧ୍ୟ ଆପଣଙ୍କର ଏକ୍ଜାମିନେସନ୍ ଚାଲିବ এই ସେପ୍ଟେମ୍ବରରୁ ଅକ୍ଟୋବର ମଧ୍ୟରେ ଏସ୍ଏସ୍ସିର ଏକ୍ଜାମିନେସନ୍ ମଧ୍ୟ ଚାଲିବ ଏବଂ ଆପଣଙ୍କର OSSC ତରଫରୁ ଯେଉଁ ଆର୍ଆଇ ଏଆର୍ଆଇ ଅମିନ୍ ଆଇସିଡିଏସ୍ ସୁପରଭାଇଜର ଏସ୍ଏଫ୍ଏସ୍ର ଏକ୍ଜାମିନେସନ୍ ମଧ୍ୟ ଯଦି ଦେଖିବା ଦେଖନ୍ତୁ ଏଥିରେ ଆପଣଙ୍କର 20 ସେପ୍ଟେମ୍ବରରୁ 20 ଅକ୍ଟୋବର ମଧ୍ୟରେ ଚାଲୁଛି। ତ ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଛି କାରଣ OSSC ନିୟମିତ ଭାବରେ ଯଦି ଆମେ ଦେଖିବା ସେ ତାର ଏକ୍ଜାମ୍ କ୍ୟାଲେଣ୍ଡରକୁ ବଦଳାଇ ଚାଲୁଛି। ଏବେ ମଧ୍ୟ ଆପଣଙ୍କ ମନରେ ପ୍ରଶ୍ନ ଉଠୁଛି ଯେହେତୁ ଆପଣଙ୍କର ଏକ୍ଜାମ୍ ଏସ୍ଏସ୍ସି ଆପଣଙ୍କର ଏକ୍ଜାମ୍ କ୍ୟାଲେଣ୍ଡରକୁ ବଦଳାଇବନି ତାର ନିୟମିତ ଆପଣଙ୍କର ଯେହେତୁ ଏସ୍ଏସ୍ସି ତାର ଏକ୍ଜାମ୍ କ୍ୟାଲେଣ୍ଡର ବହରାଇ ସାରିଛି ତ ସେ ନିହାତି ଭାବରେ ତାର ଏକ୍ଜାମ୍ ହିଁ କରିବ ଏବଂ ଆପଣଙ୍କ ମନରେ ଏବେ ପ୍ରଶ୍ନ ଉଠୁଛି OSSC କ'ଣ ଆପଣଙ୍କର ଏକ୍ଜାମ୍କୁ ପୋଷ୍ଟପୋନ୍ କରେ। ଦେଖନ୍ତୁ ଏଇ ଜାଗାରେ କ୍ଲିଅର ହେଇଯାଆନ୍ତୁ। ଦେଖନ୍ତୁ ଯଦି ଆମେ ନୋଟିଫିକେସନ୍ PDF ଉପରେ ନଜର ପକାଇବା ଏସ୍ଏସ୍ସିର ଯେଉଁ ପିଲାମାନେ CGL ଆପ୍ଲାଏ କରିଛନ୍ତି ଦେଖନ୍ତୁ ଗଭର୍ଣ୍ଣମେଣ୍ଟ ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମିନେସନ୍ ତ ଦେଖନ୍ତୁ ଆପଣଙ୍କର ଏକ୍ଜାମିନେସନ୍ ଯଦି ଆମେ ଦେଖିବା ସେପ୍ଟେମ୍ବର ଅକ୍ଟୋବରରେ ରହୁଛି। ଷ୍ଟେନୋଗ୍ରାଫର ଗ୍ରେଡ୍ CDର ମଧ୍ୟ ଆପଣଙ୍କର ଅକ୍ଟୋବର ନଭେମ୍ବର ରହୁଛି ଏବଂ ଆପଣଙ୍କର ଯଦି ଦେଖିବା ଦେଖନ୍ତୁ ଜୁନିୟର ହିନ୍ଦୀ ଟ୍ରାନ୍ସଲେଟର ମଧ୍ୟ ଆପଣଙ୍କର ଅକ୍ଟୋବର ନଭେମ୍ବରରେ ରହୁଛି। ତ ଏଇ ଜାଗାରେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଛି ତ ଯେଉଁମାନେ CGL ଆପ୍ଲାଏ କରିଛନ୍ତି ସେମାନେ ଆର୍ଆଇ ମଧ୍ୟ ଆପ୍ଲାଏ କରିଛନ୍ତି ତ ନିହାତି ଭାବରେ ସେମାନଙ୍କ ମନରେ ପ୍ରଶ୍ନ ଉଠୁଛି ଯଦି ଏକ ଦିନରେ ସେମାନଙ୍କର ଏକ୍ଜାମ୍ ହୁଏ ଯେହେତୁ CBT ଦୁହି ଏକ୍ଜାମ୍ ବୋଥ୍ ଏକ୍ଜାମ୍ ଯଦି ଆମେ ଦେଖିବା ଆପଣଙ୍କର କମ୍ପ୍ୟୁଟର ବେସ୍ରେ ହିଁ ଏକ୍ଜାମିନେସନ୍ଟି ଚାଲିବ। ବୋଥ୍ ପ୍ରିଲିମ୍ ଏକ୍ଜାମ୍ଟି ଆପଣଙ୍କର ଆପଣଙ୍କର କମ୍ପ୍ୟୁଟର ବେସ୍ରେ ଏକ୍ଜାମିନେସନ୍ ଚାଲିବ ଏବଂ ଯଦି ଏକ ସାଙ୍ଗରେ ଆପଣଙ୍କର ଏକ୍ଜାମିନେସନ୍ ହୁଏ ତ ଆପଣଙ୍କ ମନରେ ଏବେ ପ୍ରଶ୍ନ ଉଠୁଛି ଯେହେତୁ ପାରେ କି ଆପଣଙ୍କର ଏକ୍ଜାମିନେସନ୍ ରଖାଯାଇଛି ତ ଆପଣଙ୍କ ମନରେ ଏବେ ପ୍ରଶ୍ନ ଉଠୁଛି OSSC ତାର ଏକ୍ଜାମ୍କୁ ପୋଷ୍ଟପୋନ୍ କରିବ କି ନାହିଁ। ତ ଫାଇନାଲି ଯଦି ଆମେ ଦେଖିବା ଅଫିସିଆଲି ଯଦି ଦେଖିବା ପୂର୍ବ ବର୍ଷ ମଧ୍ୟ ସେମ୍ ଏକ୍ଜାମିନେସନ୍ଟି ଚାଲିଥିଲା ତ କ'ଣ ହୋଇଥିଲା ତାର ପ୍ରୋସେସ୍ ଯଦି ଦେଖିବା ଦେଖନ୍ତୁ ଏହିଭଳି ପ୍ରୋସେସ୍ରେ ଯଦି ଏକ୍ଜାମିନେସନ୍ ବୋଥ୍ ଏକ୍ଜାମିନେସନ୍ ପାରିକି ରଖାଯାଏ ତ ଏହିପରି ପରିସ୍ଥିତିରେ ଆପଣମାନଙ୍କ ପାଇଁ ଅନଲାଇନ୍ କରିବା ପାଇଁ ଏକ ଅପସନ୍ ଆସିଯାଏ। ଯେଉଁମାନଙ୍କର ଏକ୍ଜାମିନେସନ୍ ମନେ କରନ୍ତୁ ଆପଣଙ୍କର CGL ଏକ୍ଜାମିନେସନ୍ ମନେ କରନ୍ତୁ 25 ସେପ୍ଟେମ୍ବର ଅଛି ଏବଂ ଆପଣମାନଙ୍କର ଆର୍ଆଇ ଏକ୍ଜାମିନେସନ୍ ମଧ୍ୟ 25 ସେପ୍ଟେମ୍ବରରେ ଅଛି ଆପଣଙ୍କର ମନେକର ଧରନ୍ତୁ ଆପଣଙ୍କର ଯଦି ବୋଥ୍ ଏକ ଦିନରେ ଆପଣଙ୍କର ବୋଥ୍ ଏକ୍ଜାମିନେସନ୍ ସେଣ୍ଟର ଗୋଟେ ଦିନରେ ଆପଣଙ୍କର ଏକ୍ଜାମିନେସନ୍ଟି ରହିଛି ତାହେଲେ ଆପଣମାନେ OSSC ତରଫରୁ ଗୋଟିଏ ଅନଲାଇନ୍ ଆବେଦନ କରିବା ପାଇଁ 10 ଦିନ କିମ୍ବା 15 ଦିନ ପୂର୍ବରୁ ଆପଣଙ୍କର ଅନଲାଇନ୍ରେ ଗୋଟିଏ ଆପ୍ଲିକେସନ୍ ଅପଲୋଡ଼ ହୋଇଯାଏ। ତ ସେଥିରେ ଆପଣମାନେ ଆପ୍ଲାଏ କଲେ ତ ଆପଣଙ୍କର ଯେଉଁ ଏକ୍ଜାମ୍ଟି ଥିବ ତ ଦେଖନ୍ତୁ ଆପଣମାନେ ଯେଉଁ CGL ଆପଣଙ୍କର OSSC ତରଫରୁ ଯେଉଁ ଏକ୍ଜାମିନେସନ୍ ଆପଣମାନେ ଦେବାକୁ ଚାହୁଁଛନ୍ତି ଆପଣଙ୍କର ଡେଟ୍ଟି ଘୁଚିଯିବ ଆପଣଙ୍କର ଡେଟ୍ଟି ପୁଣି ଆଗକୁ ଆସିଯିବ ତ ଏହିପରି ହିସାବରେ ଚାଲିବ। କିନ୍ତୁ ଯଦି ଦେଖିବା ଅଲ୍ ଓଭରକୁ ଯଦି ଆମେ ଦେଖିବା ଆପଣଙ୍କର ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ଏକ୍ଜାମିନେସନ୍ଟି ଚାଲିବ ସେପ୍ଟେମ୍ବରରୁ ହିଁ ଆପଣମାନଙ୍କର ଚାଲିବ 20 ସେପ୍ଟେମ୍ବରରୁ 20 ଅକ୍ଟୋବର ମଧ୍ୟରେ ନିହାତି ଭାବରେ ଚାଲିବ କାରଣ ବହୁତ ସାରା ଆପଣଙ୍କର ଡେଟ୍ ଘୁଞ୍ଚି ଯାଇଛି ତ ଏହି ଡେଟ୍ ହେଉଛି ଆପଣଙ୍କର ଫାଇନାଲ୍ ଡେଟ୍ ତ ଏହି ଡେଟ୍ ଠାରୁ ହିଁ ଆପଣଙ୍କର ଏକ୍ଜାମିନେସନ୍ ଚାଲିବ। ଯେଉଁମାନେ ଏପର୍ଯ୍ୟନ୍ତ ପ୍ରିପାରେସନ୍ରେ ଲାଗିନାହାନ୍ତି ତ ଆପଣମାନେ ଯଥାଶୀଘ୍ର ଆପଣମାନେ ପ୍ରିପାରେସନ୍ରେ ଧ୍ୟାନ ଦିଅନ୍ତୁ କାରଣ ଆଉ ଆପଣଙ୍କ ପାଇଁ ବହୁତ କମ୍ ସମୟ ରହିଛି। ଏବେ ଆପଣଙ୍କ ମନରେ ବହୁତ ଗୁଡ଼ିଏ ପ୍ରଶ୍ନ ଉଠୁଛି କାରଣ ଯେହେତୁ CGLର ଏକ୍ଜାମିନେସନ୍ ଏବଂ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଆର୍ଆଇ ଏଆର୍ଆଇ ଅମିନ୍ର ଆପଣଙ୍କର ଏକ ସାଙ୍ଗରେ ରହିଥିବାରୁ ଆପଣଙ୍କ ମନରେ ଏବେ ମଧ୍ୟ ପ୍ରଶ୍ନ ଉଠୁଛି ଯେଉଁଟାକି ପୋଷ୍ଟପୋନ୍ କରିବା ପାଇଁ ତ ଦେଖନ୍ତୁ ଆପଣଙ୍କର ଏକ୍ଜାମିନେସନ୍ ପୋଷ୍ଟପୋନ୍ ହେବ ନାହିଁ। ଯେଉଁମାନଙ୍କର ଏକ୍ଜାମିନେସନ୍ଟି ଡେଟ୍ ଯଦି ଆମେ ଦେଖିବା ଏକ ଦିନରେ ରହିଥାଏ ସେମାନଙ୍କ ପାଇଁ ଗୋଟିଏ ଆପ୍ଲାଏ କରିବା ପାଇଁ ୱିଣ୍ଡୋ ଆସିଯିବ ତ ଆପଣଙ୍କର ଆଡ଼ମିଟ୍ କାର୍ଡ଼କୁ କେବଳ ଅପଲୋଡ଼ କରିବାକୁ ପଡ଼ିବ ତ ସେହିଦିନ ଯଦି ଆପଣଙ୍କର ଏକ୍ଜାମିନେସନ୍ଟି ପୋଷ୍ଟପୋନ୍ ହୋଇ ଆପଣଙ୍କର ଏକ୍ଜାମିନେସନ୍ ଡେଟ୍ଟି ଆଗକୁ ଆସିଯିବ ତ ନେକ୍ସଟ ଆପଣମାନେ ଅନ୍ୟ ଦିନରେ ଆପଣଙ୍କର ଏକ୍ଜାମିନେସନ୍ଟି ଦେଇପାରିବେ। ତ ଯଦି ଦେଖିବା ଅଲ୍ ଓଭରକୁ ଦୃଷ୍ଟି ରଖିବା ତ ଆପଣଙ୍କର ଏକ୍ଜାମିନେସନ୍ଟି ଯଦି ଆମେ ଦେଖିବା ନିହାତି ଭାବରେ ଆପଣଙ୍କର ଏକ୍ଜାମିନେସନ୍ଟି 20 ସେପ୍ଟେମ୍ବରରୁ ଆପଣମାନେ 20 ଅକ୍ଟୋବର ମଧ୍ୟରେ ନିହାତି ଭାବରେ କନଫର୍ମ ଆପଣଙ୍କର ଏକ୍ଜାମିନେସନ୍ ହେବ।